ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର ଗପଟେ କହିବି। ଆଉ ଏ ଗପରୁ ତମେ କ'ଣ ଶିଖିଲ, କମେଣ୍ଟ ସେକ୍ସନ୍ ଓପନ୍ ଅଛି, କମେଣ୍ଟ କର। ଆଉ ଯାହା କମେଣ୍ଟ ସବୁଠୁ ବେଷ୍ଟ ହେବ ନା, ସେ କମେଣ୍ଟକୁ ମୁଁ ପିନ୍ କରିବି। ଗୋଟେ ଥର ଜଣେ ସାଧୁ ଜଣକ ଜଙ୍ଗଲ ରାସ୍ତା ଦେଇକି ଚାଲି ଚାଲି ଯାଉଥିଲେ। ହଠାତ୍ ତାଙ୍କ ଆଗକୁ ଗୋଟେ ଚୋର ପଶି ଆସିଲା ଆଉ ସେ ଛୁରୀ ଦେଖିକି କହିଲା, "ଏ, ତତେ ମୋତେ ଦେଖିକି ଡର ଲାଗୁନି?" ତ ସ୍ୱାମୀଜୀ ହସିକି କହିଲେ, "ଯଦି ଭଗବାନ ନ ଚାହିଁବେ ନା, ତମେ ମୋର କିଛି ବି କରିପାରିବନି।" ହଠାତ୍ କ'ଣ ହେଲା କେଜାଣି, ସେ ଚୋର ଜଣକ ସ୍ୱାମୀଜୀଙ୍କ ପାଦ ତଳେ ପଡ଼ିଗଲା। ସ୍ୱାମୀଜୀ ସାଙ୍ଗେ ସାଙ୍ଗେ ଆଶ୍ଚର୍ଯ୍ୟ ହେଇଗଲେ ଆଉ କହିଲେ, "ବତ୍ସ, ଉଠ, ତମର କ'ଣ ହେଇଛି ମୋତେ କୁହ।" ତ ଚୋର ଜଣକ ଉଠିଲା ଆଉ ହାତ ଯୋଡ଼ିକି କହିଲା, "ସ୍ୱାମୀଜୀ, ମୋ ଜୀବନରେ ମୁଁ ବହୁତ ଭୁଲ କରିଛି, ବହୁତ ପାପ କରିଛି, ହତ୍ୟା କରିଛି, ଚୋରି କରିଛି, ନ ଜାଣି କେତେ ଭୁଲ କରିଛି। ଆଜ୍ଞା, ମୋତେ କିଛି ବାଟ ଦେଖାନ୍ତୁ, ମୋ ଜୀବନ ଯେମିତି ଉନ୍ନତ ମାର୍ଗରେ ମୁଁ ନେଇପାରିବି। କାରଣ ମୁଁ ଜାଣିଛି, ମୋ ଜୀବନରେ ନା ମୁଁ ଏତେ ପାପ କରିଦେଇଛି, ମୋତେ ଭଗବାନ ବି କ୍ଷମା କରିବେନି।" ତ ସ୍ୱାମୀଜୀ ଟିକେ ହସିଲେ ଆଉ କହିଲେ, "ମୁଁ ତୁମକୁ କେବଳ ଗୋଟାଏ ଜିନିଷ କହିବି। ଯେତେବେଳେ ତୁମ ଆଖି ଆଗକୁ କୌଣସି ନାରୀ ଆସିବେ ନା, ସେ ନାରୀଙ୍କ ଭିତରେ ତମେ କେବଳ ମାଆଙ୍କୁ ଦେଖିବ ଆଉ ନିଜ ଝିଅଙ୍କୁ ଦେଖିବ, ନହେଲେ ତୁମ ଭଉଣୀକି ଦେଖିବ।" ତ ଚୋର ଜଣକ କହିଲେ, "ଆଜ୍ଞା।" ତ ଏତିକି କହିକି ବାବାଜୀ ସେଠୁ ଚାଲିଗଲେ। କିନ୍ତୁ ଚୋରର ଅଭ୍ୟାସ ତ ଚୋରି କରିବା। ସେ ଚୋରି ନ କଲେ ସେ ଖାଇବ କେମିତି? ତ ଗୋଟେ ଥର ସିଏ କ'ଣ କରୁଥିଲା ନା, ଗୋଟେ ଘର ଭିତରେ ପଶିଲା ଚୋରି କରିବା ପାଇଁ। କିନ୍ତୁ ସେ ଘରେ ରହୁଥିଲେ ସେ ଦେଶର ରାଣୀ। ଯେହେତୁ ରାଣୀଙ୍କର କୌଣସି ପିଲାପିଲି ହେଉନଥିଲେ, ସେଥିପାଇଁ ରାଜା କ'ଣ କରିଥିଲେ, ତାଙ୍କୁ ରାଜଉଆସରୁ ବାହାର କରିକି ବାହାରେ ଗୋଟେ ଘରେ ରଖିଥିଲେ। କିନ୍ତୁ ସେ ଘରେ ସିନା ରଖିଥିଲେ, କିନ୍ତୁ ଘର ପାଖାପାଖି କୌଣସି ସୈନ୍ୟ ସାମନ୍ତ ରଖିଥିଲେ, ଯିଏକି ଜାସୁସି କରୁଥିଲେ। ଆଉ ସେ ଘରକୁ କିଏ ଆସୁଛି, କ'ଣ କରୁଛି, ସେ ଜିନିଷ ସବୁ ସୈନ୍ୟମାନେ ରାଜାଙ୍କୁ ଯାଇକି କହୁଥିଲେ। ଯେତେବେଳେ ଏ ଚୋର ସେ ଘର ଭିତରେ ପଶିଲା ନା, ସେତେବେଳେ ସୈନ୍ୟମାନେ ଯାଇକି ରାଜାଙ୍କୁ କହିଦେଲେ, ସେ ଘର ଭିତରେ କିଏ ଗୋଟେ ପୁରୁଷଟେ ପଶିଛି। ତ ରାଜା ସାଙ୍ଗେ ସାଙ୍ଗେ ଦୌଡ଼ି